ଭାରତବର୍ଷରେ ପ୍ରଥମ ଥର ନିମନ୍ତେ 2005 ମସିହାରେ ୟୁପିଏ ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା ପ୍ରଣୟନ କରିଥିଲେ। ଏହି ଆଇନ ହେବା ଦ୍ୱାରା ପ୍ରତି ଗ୍ରାମ ପଞ୍ଚାୟତରେ ବେକାରୀ ଗରିବ ଆଦିବାସୀମାନଙ୍କୁ 100 ଦିନିଆ କାମ ଯୋଗାଇ ଦିଆଯାଉଥିଲା। ଯଦି ସରକାର ଲୋକମାନଙ୍କୁ ଆବେଦନର 15 ଦିନ ମଧ୍ୟରେ କାମ ନ ଯୋଗାଇ ପାରିଲେ ତାକୁ ବେକାରୀ ଭତ୍ତା ଦେବାକୁ ଆଇନ ରହିଥିଲା। ହେଲେ ବର୍ତ୍ତମାନ ବିଜେପି ସରକାର ଏହାକୁ ପରିବର୍ତ୍ତନ କରି ଭିଭିଜି ରାମଜୀ ଆଇନ କରିଥିବାରୁ ଦେଶ ସାରା ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ବିରୋଧ କରୁଛି। ରାଜ୍ୟ ଜିଲ୍ଲା ବ୍ଲକ ପଞ୍ଚାୟତ ଏବଂ ଗାଁ ଗାଁରେ ପହଞ୍ଚି ଏହା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବ ବୋଲି ଆଜି ଆସିକା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ଆଜିର ଏହି ଖବରଦାତା ସମ୍ମିଳନୀରେ ଗଞ୍ଜାମ ପଶ୍ଚିମର ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସାଗରିଆ, ଯୁବ ଆଇନଜୀବୀ ସାଂସଦ ପାର୍ଥ ଦେବକାନ୍ତ ଶର୍ମା, ଏସସି ସେଲ୍ର ଅଧ୍ୟକ୍ଷ ଚିତ୍ରସେନ ବେହେରା, ହରିକୃଷ୍ଣ ରଥ, କୃଷକ ସେଲ୍ର ଅଧ୍ୟକ୍ଷ ଶିବରାମ ପ୍ରଧାନ, ମନୋରଞ୍ଜନ ଦାସ, ରବି ବିଶୋଇ, ପ୍ରିୟାଂଶୁ ପରିଡ଼ା, ଦୀପକ ଭୂୟାଁ, ଅଜିତ ମୁନି ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ୱେଷ୍ଟ ହେଡକ୍ୱାର୍ଟରରେ ଜିଲ୍ଲା ଅଫିସ ଆର ତାତ୍ପର୍ଯ୍ୟ ହେଲା ଯେ ସରକାର ଯୋଉ ବାହାସ୍ପଟ ମାରିକି ଯୋଉ ସବୁ କହିଥିଲେ କିଛି କରୁନାହାନ୍ତି ଏବଂ ନା ଚେଞ୍ଜ କରିବାରେ ବ୍ୟସ୍ତତା ଏବଂ ଗରିବ ଗରିବ ହେଇକି ଯାଉଛନ୍ତି, ଧନୀ ଧନୀ ହେଇକି ଯାଉଛନ୍ତି। ଯୋଉ ସୁବିଧା ଦରକାର ଜନସାଧାରଣଙ୍କ ପାଇଁ ସେ ସୁବିଧା ଜନସାଧାରଣଙ୍କ ସରକାର ଜନସାଧାରଣ ପାଇଁ କରୁନାହାନ୍ତି। ବିଭିନ୍ନ ସମସ୍ୟା ରହିଛି, ଆକୁ କହିଲେ ଗୋଟେ ଇତିହାସ ହବ ସରକାର ମାନଙ୍କ ବିଜେପି ସରକାର। ସାଧାରଣ ଗରିବ ଲୋକମାନଙ୍କ ପାଇଁ ମନରେଗା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଣିଥିଲେ। ତାକୁ ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ଆତ୍ମା ଅଛି କେବଳ ନାମ ପରିବର୍ତ୍ତନ କରିନାହାନ୍ତି, ଗାନ୍ଧୀଙ୍କ ନାମ ପରିବର୍ତ୍ତନ କରିନାହାନ୍ତି। ତାର ଯୋଉ ମୂଳ ଜିନିଷ ଅଛି ଲୋକଙ୍କ ଅଧିକାର, ଲୋକଙ୍କର ଅଧିକାର ଲୋକଙ୍କ ହାତରୁ ଛଡ଼େଇ ଲୋକଙ୍କୁ ଯୋଉ ମାନେ ଗ୍ୟାରେଣ୍ଟି ଆଇନଗତ ଅଧିକାର ଦିଆଯାଇଥିଲା କାମ ଦେବା ପାଇଁ, ସରକାର କାମ ଦେବା ପାଇଁ ଆଇନଗତ ଅଧିକାର ଦେଇଥିଲେ, ସେ ଆଇନଗତ ଅଧିକାରକୁ ଛଡ଼େଇ ନେଇଛନ୍ତି ଏବଂ ତାର ନାଁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନାଁ ମଧ୍ୟ ସେଥିରୁ ବାଦ ଦେଇକିରି ସେମାନେ ଆଗକୁ ମନରେଗା ଯୋଜନାକୁ ଲୋକଙ୍କୁ କାମ ଦେବାର ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଛନ୍ତି। ଏଇ ଗୋଟେ ବିଷୟ ଏବଂ ଦ୍ୱିତୀୟ ହେଉଛି ବିଦ୍ୟୁତ ଯୋଗାଣ। ଓଡ଼ିଶା ଏବଂ ଦିଲ୍ଲୀ ଦୁଇଟା ରାଜ୍ୟ ଯୋଉଠି ପ୍ରାଇଭେଟ ସଂସ୍ଥା ମାନେ ବିଦ୍ୟୁତ ବିତରଣ କରୁଛନ୍ତି। ସରକାରକୁ ଆସିବା ସମୟରେ ନିର୍ବାଚନ ସମୟରେ ବିଜେପି ଘୋଷଣା କରିଥିଲା ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ମାଗଣା ଦେବେ। 300 ୟୁନିଟ୍ ବିଜୁଳି ମାଗଣା କ'ଣ ଦେବେ ସେମାନେ? ଅତିରିକ୍ତ ଜମା ରାଶି ବର୍ତ୍ତମାନ ମାଗୁଛନ୍ତି, ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ମାଗୁଛନ୍ତି ଏବଂ ସ୍ମାର୍ଟ ମିଟର ନାଁରେ ବର୍ତ୍ତମାନ ଟାଟା କମ୍ପାନୀ ଏବଂ ସରକାର ଲୋକଙ୍କୁ ଲୁଟ୍ କରୁଛନ୍ତି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।